ଆପଣ କ'ଣ ଟ୍ରେନରେ ଯାତ୍ରା କହୁଛନ୍ତି? ତେବେ ରେଲୱେରେ ଏହି ସମସ୍ତ ନିୟମ ଆପଣଙ୍କୁ ଜଣାଥିବା ଦରକାର। ନମ୍ବର 1, ଯଦି ଆପଣ କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି କିନ୍ତୁ ଦୋକାନୀ ଆପଣଙ୍କୁ MRP ଠାରୁ ଅଧିକ ରେଟ୍ରେ ବିକୁଛି, ତେବେ ତା ଏଗେନଷ୍ଟରେ ଆପଣ ଗୋଟେ କମ୍ପ୍ଲେନ୍ କରିପାରିବେ। ଏହା ଛଡ଼ା ଆପଣ କିଣିଥିବା ଜିନିଷର ବିଲ୍ ମଧ୍ୟ ମାଗିପାରିବେ। ନମ୍ବର 2, ରାତି 10 ପରେ କୌଣସି TTS ଟିକେଟ୍ କଲେକ୍ଟ କରିପାରିବେ ନାହିଁ। ନମ୍ବର 3, ଯଦି ଆପଣ ଟ୍ରେନରେ ବସିଥିବା ମଝି ସିଟ୍ରେ ବୁକ୍ କରିଛନ୍ତି, ତେବେ ଆପଣ ସକାଳ 6 ପର୍ଯ୍ୟନ୍ତ ସେଥିରେ ଶୋଇପାରିବେ। ନମ୍ବର 4, ଯଦି ଆପଣ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଟିକେଟ୍ଟି ହଜିଯାଏ, ତେବେ TTAଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ସେ ଆପଣଙ୍କୁ ସେହି ସିଟ୍ରୁ ଉଠାଇ ଆଉ ଜଣଙ୍କୁ ବସାଇ ପାରିବେ। ଆପଣଙ୍କୁ କ'ଣ ଏହି ସମସ୍ତ ନିୟମ ଜଣାଥିଲା? ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।